ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ସ୍ୱାଗତ। ଏଥର ଗଣେଶ ପୂଜାରେ ନା ବାଜିବ ନା ବାଜା, ନା ଫୁଟିବ ବାଣ। ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ଆସିଗଲା ନୂଆ ଗାଇଡ଼ଲାଇନ୍। ଆପଣ ଏଥର ଡିଜେ ନା ବାଣ କୌଣସି ୟୁଜ୍ କରିପାରିବେ ନାହିଁ। ତାପରେ ରହିଲା, ଗଣେଶ ମୂର୍ତ୍ତି ବିସର୍ଜନ ଆପଣ ନଦୀରେ ବି କରିପାରିବେ ନାହିଁ। ସରକାରଙ୍କ ଅନୁମତି କ୍ରମେ ନଦୀରେ ମୂର୍ତ୍ତି ବିସର୍ଜନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି। ଆବଶ୍ୟକ ପଡ଼ିଲେ ଅନୁଷ୍ଠାନ ଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। ଏନେଇ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଅସ୍ଥାୟୀ ପୋଖରୀ କରାଯାଇଛି, ଯାହାଦ୍ୱାରା ଆପଣମାନେ ଆଉ ନଦୀରେ ଠାକୁରଙ୍କର ମୂର୍ତ୍ତି ବିସର୍ଜନ ନକରି ଆପଣମାନଙ୍କ ପାଇଁ କେବଳ ସ୍ୱତନ୍ତ୍ର ଏକ ଗଢ଼ିଆର ବ୍ୟବସ୍ଥା କରାଯାଇଛି। ସେଇ ଗଢ଼ିଆରେ ଆପଣମାନେ ଠାକୁର ମୂର୍ତ୍ତି ବିସର୍ଜନ କରିବେ। ଯାହାକି ଏହାକୁ ରୋକିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପୋଖରୀ ଖୋଲାଯାଇଥିଲା। ପୋଖରୀର ଚତୁଃପାର୍ଶ୍ୱରେ ଜରି ଦିଆଯାଇଛି। ବଡ଼ ବଡ଼ ମୂର୍ତ୍ତି ଗୁଡ଼ିକୁ ହାଇଡ୍ରା ସହାୟତାରେ ଗାଡ଼ିରୁ ଉଠାଇ ପୋଖରୀରେ ବିସର୍ଜନ କରାଯିବାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଏଥର ସଚେତନ କରାଇ ଦିଆହେଉଛି ଯେ କି ଜନସାଧାରଣଙ୍କୁ କେହି କେହି କୌଣସି ମୂର୍ତ୍ତି ବାହାରେ ବିସର୍ଜନ କରିବେ ନାହିଁ, ଯାହାଦ୍ୱାରା ସମୁଦ୍ର ବା କେନାଲ ଏସବୁର ପାଣି ପ୍ରଦୂଷଣ ହେଉଛି। ସେଥିପାଇଁ ସରକାରଙ୍କର ଏହା ଏକ ଚେତାବନୀ ଯେ କି ଅଧିକାଂଶ ମୂର୍ତ୍ତି